ଏମିତି ତ ମୁଁ ମର୍ଣ୍ଣିଂ ପର୍ସନ୍ ବିଲକୁଲ ବି ନୁହେଁ, ଆଉ ଏମିତିଆ ପାଗରେ ସକାଳୁ ଉଠିବା ବହୁତ କଷ୍ଟ। ହାଇ, ଆମେ ରହୁଛୁ ନାଇରୋବିରେ। ହାଉସ୍ ହେଲ୍ପର ଆଜି ଛୁଟି ତ ଘରର ସବୁ କାମ ସାରିକି ଆସିଥିଲେ ଲଞ୍ଚ ବନେଇବାକୁ। ଆଜି ହବାର ଥିଲା ଭେଜ୍ ବିରିୟାନୀ ଆଉ ମଟନ୍। ମଟନ୍ ତ ଆମେ ମା ପୁଅ ଖାଇବୁ, ହେଲେ କିଛି ଦିନ ହବ ସଞ୍ଜିତକୁ ନନଭେଜ୍ ଖାଇବାକୁ ଇଚ୍ଛା ହଉନି, ତ ତାଙ୍କ ପାଇଁ ଭେଜ୍ ବିରିୟାନୀ। ମୁଁ ରୋଷେଇ କରିବାକୁ ଆସିଲା ବେଳକୁ ସଞ୍ଜିତ ପିଆଜ କାଟିକି ବେରେସ୍ତା ବି ବନେଇ ଦେଇଥିଲେ। ତ ମୁଁ ଗୋଟେ ସାଇଡ଼୍ରେ ଚାଉଳ ବଏଲ୍ ହେବାକୁ ରଖିଦେଇଥିଲି ଆଉ ଅନ୍ୟ ସାଇଡ଼୍ରେ ମଟନ୍ ବନେଇବା ଷ୍ଟାର୍ଟ କରିଥିଲି। ଆଉ ସାଇଡ଼୍ ବାଇ ସାଇଡ଼୍ ବିରିୟାନୀର ଭେଜିଟେବଲ୍ସ ଚପ୍ କରିକି ତାକୁ ସ୍ମୋକି ଫ୍ଲେଭର୍ ଦେଇ ଦେଇଥିଲି। ଚାଉଳ 80% କୁକ୍ ହେଇଗଲା ପରେ ବିରିୟାନୀ ପାଇଁ କିଛିଟା ବାହାର କରିଦେଇକି ବାକିଟାକୁ ଫୁଲ୍ଲି କୁକ୍ କରିଦେଇଥିଲି। ଆଚ୍ଛା, ଆଜି ସକାଳୁ ସନ୍ଧ୍ୟା ଯେ ଏତେ ପାଗ ଖରାପ ଦେଇଥିଲା, ବିଲକୁଲ ବି ଖରା ବାହାରି ନଥିଲା, ଆଉ ତାପରେ ପୁଣି ବର୍ଷାକୁ ଶୀତ ଦିନ। ତ ଭାତ ହେଇଗଲା ପରେ ବିରିୟାନୀ ହେବାକୁ ରଖିଦେଇଥିଲି, ଆଉ ତା ଭିତରେ ମଟନ୍ ବି ରେଡ଼ି ହେଇଯାଇଥିଲା। ଛୁଟି ଦିନରେ ପ୍ରାୟ ସବୁ କାମ ବାବାର ସଞ୍ଜିତ ହିଁ କରନ୍ତି। ତ ମୁଁ ରୋଷେଇ ସାରିକି କିଚେନ୍ କ୍ଲିନ୍ କଲା ଭିତରେ ସେ ବାବାକୁ ଗାଧେଇକି ରେଡ଼ି କରେଇ ଦେଇଥିଲେ। ଲଞ୍ଚ ସାରିଲା ପରେ ବାବା ଶୋଇପଡ଼ିଥିଲା, ଆଉ ଆମେ କାଲି ରାତିରେ ଯେଉଁ ଫିଲ୍ମଟା ଅଧା ଦେଖିଥିଲୁ ତାକୁ ଦେଖିଲୁ। ସନ୍ଧ୍ୟାରେ ଆଜି ଆଉ ଟିଭି ନ ଦେଖିକି ବାବା ସହିତ ଖେଳିବାର ପ୍ଲାନ୍ ଥିଲା। ଆକ୍ଚୁଆଲିରେ ଆମେ ବାବାକୁ ଯାହା ବି କରେଇବାକୁ ଚାହୁଁ, ତାକୁ ଫୋର୍ସ କେବେ ବି କରୁନି। ନିଜେ ହିଁ ଆମେ ଦୁଇ ଜଣ ମିଶିକି କରିବା ଷ୍ଟାର୍ଟ କରିଦେଉ, ଆଉ ଅଟୋମେଟିକାଲି ବାବା ଆମ ଦେଖା ଦେଖି ଆମକୁ ଜଏନ୍ କରେ। ସନ୍ଧ୍ୟାରେ ବିଶେଷ କିଛି ରୋଷେଇ କରିବାର ନଥିଲା, କାହିଁକି ନା ଖରାବେଳେ ହିଁ ଅଧିକା କ୍ୱାଣ୍ଟିଟିର କରିଦେଇଥିଲି। ଏମିତି ମୋତେ ରୋଷେଇ କରିବାକୁ ବହୁତ ପସନ୍ଦ, କିନ୍ତୁ ଦିନସାରା ରୋଷେଇ ଘରେ ପଶି ରହିବା ବିଲକୁଲ ବି ଭଲ ଲାଗେନି। ଆଜିର ବ୍ଲଗ୍ଟା ଏତିକି। କେମିତି ଲାଗିଲା କମେଣ୍ଟ କରିକି ଜଣେଇ